ପରଲୋକରେ ଇଂଲଣ୍ଡର ପ୍ରିନ୍ସ ଫିଲିପ୍ 100 ବର୍ଷ ପୂରିବାର ଅଳ୍ପ ଦିନ ପୂର୍ବରୁ ଶେଷ ନିଶ୍ୱାସ ତ୍ୟାଗ କଲେ ଡ୍ୟୁକ୍ ଅଫ୍ ଏଡିନବର୍ଗ। 1947 ବିବାହ କରିଥିଲେ କୁଇନ୍ ଏଲିଜାବେଥଙ୍କୁ। କାଟିଥିଲେ ଦୀର୍ଘ 73 ବର୍ଷର ବୈବାହିକ ଜୀବନ। ଫିଲିପ୍ଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ରାଜନେତା। 1961 ଭାରତ ପରିଦର୍ଶନରେ ଆସିଥିଲେ ଫିଲିପ୍ ଏଲିଜାବେଥ। ଏପ୍ରିଲ 9 ତାରିଖ ଦିନ ୱିନ୍ସର କ୍ୟାସେଲ୍ଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବ୍ରିଟେନ୍ର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱାମୀ ପ୍ରିନ୍ସ ଫିଲିପ୍। ଦ ଡ୍ୟୁକ୍ ଅଫ୍ ଏଡିନବର୍ଗ ଭାବେ ପରିଚିତ ଫିଲିପ୍ଙ୍କୁ ଆସନ୍ତା ଜୁନ୍ ମାସ 10 ତାରିଖରେ 100 ବର୍ଷ ପୂରିଥାନ୍ତା। ଶୁକ୍ରବାର ଦିନ ତାଙ୍କ ମୃତ୍ୟୁ ବାବଦରେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ନିଜେ ରାଣୀ ଏଲିଜାବେଥ। ଫିଲିପ୍ଙ୍କ ମୃତ୍ୟୁରେ ସାରା ବିଶ୍ୱରୁ ଶୋକବାର୍ତ୍ତା ଆସିଥିବା ବେଳେ ଏଥିପାଇଁ ଶୋକ ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଭାରତୀୟ ରାଜନେତା ତଥା ବିଶିଷ୍ଟ ବ୍ୟକ୍ତି। 1961 ଭାରତ ପରିଦର୍ଶନରେ ଆସି ଭାରତୀୟ ଗ୍ରାମାଞ୍ଚଳରେ ବୁଲିଥିଲେ ଉଭୟ ଫିଲିପ୍ ଏବଂ ଏଲିଜାବେଥ। ଏହି ଅବସରରେ ପ୍ରିନ୍ସ ଫିଲିପ୍ ଏବଂ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିଷୟରେ ଯେଉଁ କଥାଟି ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି ତାହା ହେଉଛି ତାଙ୍କର ବୈବାହିକ ବା ଦାମ୍ପତ୍ୟ ଜୀବନ। 1947 ଗ୍ରୀସ୍ ରାଜପରିବାରରେ ଜନ୍ମିତ ଫିଲିପ୍ ବିବାହ କରିଥିଲେ ତାଙ୍କର ଦୂର ସମ୍ପର୍କୀୟା ଏଲିଜାବେଥ ଦ୍ୱିତୀୟଙ୍କୁ। ସେଥିପାଇଁ ଗ୍ରୀସ୍ ରାଜପରିବାରରୁ ତାଙ୍କର ସମସ୍ତ ଅଧିକାରରୁ ମଧ୍ୟ ବଞ୍ଚିତ ହୋଇଥିଲେ ସେ। ବିବାହର ଅଳ୍ପ କିଛି ବର୍ଷ ପରେ ରାଣୀ ଭାବରେ ଅଭିଷିକ୍ତ ହୋଇଥିଲେ ଏଲିଜାବେଥ। ବିବାହ ପରଠାରୁ ଆଜି ଯାଏଁ ଦୀର୍ଘ 73 ବର୍ଷ ଧରି ସୁଖୀ ଦାମ୍ପତ୍ୟ ଜୀବନ ବିତେଇ ଆସୁଥିଲେ ଉଭୟ ଫିଲିପ୍ ଏବଂ ଏଲିଜାବେଥ, ଯାହା ସମସ୍ତଙ୍କ ପାଇଁ ଉଦାହରଣର ବିଷୟ। ୟୁରୋପୀୟ ବା ପାଶ୍ଚାତ୍ୟ ସଂସ୍କୃତିରେ ବିବାହ ଏବଂ ଛାଡ଼ପତ୍ର ଏକ ସାଧାରଣ ଘଟଣା, ଏପରିକି ଇଂଲଣ୍ଡ ରାଜପରିବାରରେ ମଧ୍ୟ ଅନେକ ବିବାହ ବିଚ୍ଛେଦ ଘଟିଛି। ଫିଲିପ୍ଙ୍କ 4 ସନ୍ତାନଙ୍କ ମଧ୍ୟରୁ 3 ଜଣ ବିବାହ ବିଚ୍ଛେଦର ସମ୍ମୁଖୀନ ହୋଇଛନ୍ତି। ପୁତ୍ର ପ୍ରିନ୍ସ ଚାର୍ଲସ୍ ଏବଂ ଡାଇନାଙ୍କ ଛାଡ଼ପତ୍ର ଘଟଣା ଏକଦା ବିଶ୍ୱସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। ଛାଡ଼ପତ୍ର ବା ବିବାହ ବିଚ୍ଛେଦ ଘଟଣାରୁ କିନ୍ତୁ ବେଶ୍ ଦୂରରେ ଥିଲେ ଉଭୟ ଫିଲିପ୍ ଏବଂ ଏଲିଜାବେଥ। ସେଥିପାଇଁ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ବ୍ରିଟିଶ ରାଜପରିବାର ଇତିହାସରେ ସବୁଠୁ ଲମ୍ବା ଦାମ୍ପତ୍ୟ କାଳ ବୋଲି କୁହାଯାଏ। 1997 ଉଭୟ ପାଳନ କରିଥିଲେ ସେମାନଙ୍କ ବିବାହର 50ତମ ବାର୍ଷିକ ସମାରୋହ। ଫିଲିପ୍ ତାଙ୍କ ସ୍ୱାମୀ ଭାବରେ ଏତେ ବର୍ଷ ସୁଖ ଦୁଃଖରେ ଏକାଠି ରହି ସାହସ ଯୋଗାଇଥିବାରୁ ଖୁବ୍ ପ୍ରଶଂସା କରିଥିଲେ ଏଲିଜାବେଥ। ରାଜପରିବାରର ଅନ୍ୟ ସଦସ୍ୟ ଏବଂ ନିଜର ପୁଅ ଝିଅଙ୍କଠାରୁ ରାଣୀ ସବୁଠୁ ଅଧିକ ଭରସା କରୁଥିଲେ ଫିଲିପ୍ଙ୍କୁ। ଗତ ଜାନୁଆରୀ ମାସରେ ଉଭୟ କରୋନା ଟିକା ନେଇଥିଲେ ଏବଂ ୱିଣ୍ଡସର୍ ପ୍ୟାଲେସ୍ରେ ରହି ଆସୁଥିଲେ, ଯେଉଁଠି ତାଙ୍କର ଦେହାନ୍ତ ହୋଇଛି। ଫିଲିପ୍ ଅନ୍ୟ ରାଜପରିବାର ହୋଇଥିବାରୁ ନିୟମ ଅନୁସାରେ ଇଂଲଣ୍ଡର ରାଜା ଭାବରେ ମାନ୍ୟତା ପାଇନଥିଲେ, ମାତ୍ର ସେ ବିବାହ କରିବା ପରେ ଇଂଲଣ୍ଡ ରାଜପରିବାରରେ ସୃଷ୍ଟି କରିଥିଲେ ଆଧୁନିକତାର ବାତାବରଣ। ବିଶ୍ୱର ପରିବେଶ ଏବଂ ବନ୍ୟଜନ୍ତୁ ସୁରକ୍ଷା ଦିଗରେ ଅନେକ ଉଲ୍ଲେଖନୀୟ କାମ କରିଯାଇଛନ୍ତି ଡ୍ୟୁକ୍ ଅଫ୍ ଏଡିନବର୍ଗ ଫିଲିପ୍। ତାଙ୍କ ଦେହାନ୍ତ ଅବସରରେ ଇଂଲଣ୍ଡରେ ସରକାରୀ ଭାବରେ ଶୋକ ପାଳନ କରାଯିବା ସହ ରାଜପରିବାରରେ ମଧ୍ୟ ନିୟମ ଅନୁଯାୟୀ ଶୋକ ପାଳନର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।